ଆପଣ ଦେଖୁଛନ୍ତି ମୋ ପଛପଟେ ସିଧାସଳଖ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି। ତାଙ୍କ ସହିତ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ମଧ୍ୟ ଅଛନ୍ତି ଏବଂ କିଛି ସମୟ ପୂର୍ବରୁ ଏକ ବିଶାଳ ରୋଡ୍ ଶୋ କରି ଧର୍ମେନ୍ଦ୍ର ପ୍ରଧାନ ପିପିଲି ଭିତରକୁ ଏଣ୍ଟ୍ରି କରିବାକୁ ଯାଉଛନ୍ତି ଏବଂ ସାଙ୍ଗରେ ହଜାର ହଜାର ସମର୍ଥକ ପାଖାପାଖି 5000 ରୁ 6000 ଲୋକଙ୍କୁ ଧରି ରୋଡ୍ ଶୋ କରି ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ଆଜି ନିର୍ବାଚନ ଉପନିର୍ବାଚନର ପ୍ରଚାର ପାଇଁ ବାହାରିଛନ୍ତି ଏବଂ ଇଏ ହେଉଛି ତା'ର ତାଜା ଚିତ୍ର ଯେଉଁଠି ଆପଣ ଦେଖୁଛନ୍ତି ଆଶିତ ପଟ୍ଟନାୟକ ଏବଂ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ମଧ୍ୟ ଅଛନ୍ତି, ତାଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଛନ୍ତି। ଏବଂ କିଭଳି ଭାବରେ ଯେହେତୁ ନିର୍ବାଚନକୁ ଆଉ ଅଳ୍ପ ସମୟ ରହିଲା ଏବଂ ନିର୍ବାଚନ କିଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କର ରୋଡ୍ ଶୋ ଏଠି ଭାରି ପଡ଼ିବ ସେ ପ୍ରପୋଜାଲରେ ବର୍ତ୍ତମାନ ସମୟରେ ବିଜେପି ରାସ୍ତାକୁ ଓହ୍ଲାଇଛି ଏବଂ ହଜାର ହଜାର ସମର୍ଥକଙ୍କୁ ଧରି ବର୍ତ୍ତମାନ ରାଲି କରିବାକୁ ଯାଉଛନ୍ତି ଏବଂ ବର୍ତ୍ତମାନ ଟୋଲ୍ଗେଟ୍ କ୍ରସ୍ କରି ପିପିଲି ଏନ୍ଏସି ଭିତରକୁ ଏଣ୍ଟ୍ରି କରିବାକୁ ଯାଉଛନ୍ତି ଏବଂ କହିପାରିବା ପାଖାପାଖି ପୁରା ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରୁ ଅନେକ ଲୋକ ତାଙ୍କୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ସମୟରେ ଆସୁଛନ୍ତି। ନିଶ୍ଚିତ ଭାବରେ ସନ୍ତୋଷ, ବର୍ତ୍ତମାନ ଯେଉଁ ଦୃଶ୍ୟ ଆମେ ଦେଖୁଛେ ଯେ ବର୍ତ୍ତମାନ ପିପିଲି ନିର୍ବାଚନ ମଣ୍ଡଳୀରେ ପହଞ୍ଚି ସାରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରୋଡ୍ ଶୋ ଚାଲିଛି, ରୋଡ୍ ଶୋରେ ଯୋଗ ଦେଇଛନ୍ତି, ତାଙ୍କ ସହିତ ଗାଡ଼ିରେ ବିଜେପି ପ୍ରାର୍ଥୀ ଆଶିତ ପଟ୍ଟନାୟକ ମଧ୍ୟ ଅଛନ୍ତି। ଯେଉଁ ଦୃଶ୍ୟ ଆମେ ଦେଖୁଛେ ଯେ ସମ୍ବିତ ପାତ୍ର ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ସମସ୍ତ ବିଜେପି ନେତୃବୃନ୍ଦ ମଧ୍ୟ ସେଠାରେ ଏକଜୁଟ ହୋଇଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି, ପିପିଲିବାସୀଙ୍କ ସହିତ ଆଲୋଚନା କରିବେ, ତାଙ୍କ ସହିତ ମିଶିବେ ଏବଂ କିଭଳି ଆକୃଷ୍ଟ କରିବେ ପିପିଲିବାସୀଙ୍କୁ ୟା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ ଏବଂ କେତେ ପ୍ରଭାବ ପକାଇବ। ସନ୍ତୋଷ, ପୁଣି ଫେରିବେ ଆପଣଙ୍କ ପାଖକୁ ଯେ ବର୍ତ୍ତମାନ ପ୍ରତିକ୍ରିୟା ନେବା ଏବଂ ଜାଣିବା ବର୍ତ୍ତମାନର ଆଉ ମାତ୍ର ଯେତେବେଳେ 2 ଦିନ ରହିଛି ନିର୍ବାଚନ ପ୍ରଚାର ପାଇଁ, ୟା ଭିତରେ କ'ଣ ଏମିତି ଏଜେଣ୍ଡା ନେଇକି ଯିବେ ଲୋକଙ୍କୁ ବର୍ତ୍ତମାନ ଆକୃଷ୍ଟ କରିବ ବିଜେପି? ଦେଖନ୍ତୁ, ନିଶ୍ଚିତ ଭାବେ କୁହାଯାଉଛି ଯେ ପିପିଲି ଉପନିର୍ବାଚନ ପାଇଁ ଯେତେବେଳେ ହେଭିୱେଟ୍ ମାନଙ୍କର ପ୍ରଚାର ବର୍ତ୍ତମାନ ସରିଛି, ବର୍ତ୍ତମାନ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି ଏବଂ ତାଙ୍କ ସହିତ ପୁରା ବିଜେପିର କାର୍ଯ୍ୟକର୍ତ୍ତାଙ୍କ ସହିତ ନେତାମାନେ ମଧ୍ୟ ସାମିଲ ଅଛନ୍ତି। ଇଏ ହେଉଛି ତା'ର ସିଧାସଳଖ ଦୃଶ୍ୟ, ଆପଣ ଦେଖୁଛନ୍ତି ହଜାର ହଜାର ସମର୍ଥକଙ୍କୁ ଧରି କିଭଳି ଭାବେ ବର୍ତ୍ତମାନ ସମୟରେ ବିଜେପିର କର୍ମକର୍ତ୍ତା ଏବଂ ନେତାମାନେ ବର୍ତ୍ତମାନ ରାଲିକୁ ଓହ୍ଲାଇଛନ୍ତି ଏବଂ ଏସବୁ ଭିତରେ କୁହାଯାଉଛି ଯେ ପିପିଲି ଉପନିର୍ବାଚନକୁ ଜିତିବା ନେଇ ଯେଉଁ ଆଶା ରଖିଛି ବିଜେପି, ତା ପାଇଁ ବର୍ତ୍ତମାନ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଇଛି ଏବଂ ଏ ରୋଡ୍ ମ୍ୟାପ୍ ଭିତରେ ଗୋଟିଏ ରୋଡ୍ ଶୋ ଧର୍ମେନ୍ଦ୍ର ପ୍ରଧାନଙ୍କର ଏହାକୁ ଗୁରୁତ୍ୱ ଦିଆଯାଇଛି, ଯେଉଁଥିପାଇଁ ହଜାର ହଜାର ବିଜେପି କର୍ମୀ ବର୍ତ୍ତମାନ ସମୟରେ ରାଲିରେ ବାହାରିଛନ୍ତି। ଆପଣ ଦେଖୁଛନ୍ତି ଇଏ କେବଳ ଗୋଟିଏ ଦୃଶ୍ୟ ନୁହଁ, ଏମିତି ଅନେକ ଦୃଶ୍ୟ ବାଟ ସାରା ଦେଖିବାକୁ ମିଳୁଛି ଯେଉଁଠି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଛକ ଛକରେ ଗଳିକନ୍ଦିରେ ସ୍ୱାଗତ କରୁଛନ୍ତି ଲୋକେ ଏବଂ ତା ସହିତ ଯେଉଁ ରୋଡ୍ ଶୋ ତାଙ୍କର ଯେଉଁ ଯୋଜନା ଅଛି ସେଥିରେ ଅନେକ ଲୋକ ବର୍ତ୍ତମାନ ମଧ୍ୟ ଯୋଡ଼ି ହେଉଛନ୍ତି। ନିଶ୍ଚିତ ଭାବରେ ଆମେ ଯେଉଁ ଦୃଶ୍ୟ ଦେଖୁଛେ ସିଧାସଳଖ ଦୃଶ୍ୟ, ଇଏ ହେଉଛି ପିପିଲି ନିର୍ବାଚନ ମଣ୍ଡଳୀର ଦୃଶ୍ୟ ଏବଂ ପିପିଲିରେ ବର୍ତ୍ତମାନ ବିଜେପି ପାଇଁ ବା ବିଜେପି ପ୍ରାର୍ଥୀ ଆଶିତ ପଟ୍ଟନାୟକଙ୍କ ପାଇଁ ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯେଉଁ କର୍ମୀମାନେ ରହିଛନ୍ତି ବିଜେପି କର୍ମୀ, ସେମାନଙ୍କ ମନରେ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି, ବର୍ତ୍ତମାନ ଲୋକଙ୍କ ପାଖକୁ ଯିବେ ଏବଂ ଲୋକଙ୍କୁ ଆକୃଷ୍ଟ କରିବେ ଯେହେତୁ ଆଉ ନିର୍ବାଚନକୁ ମାତ୍ର 3 ଦିନ ସମୟ ରହିଛି। ୟାରି ଭିତରେ ହେଭିୱେଟ୍ ନେତାମାନେ ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ରୋଡ୍ ଶୋ କରୁଛନ୍ତି, ଯାହାର ଦୃଶ୍ୟ ପୁରା ସିଧାସଳଖ ଆପଣ ଦେଖୁଥିଲେ। ରୋଡ୍ ଶୋରେ କେତେ ସଂଖ୍ୟକ କର୍ମୀ ରହିଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ପ୍ରଚାର ମୈଦାନକୁ ଓହ୍ଲାଇବେ, ଲୋକଙ୍କ ସହିତ ଆଲୋଚନା କରିବେ, ନିର୍ବାଚନ ମଣ୍ଡଳୀ ବୁଲିବେ, ଏହା କେତେ ଭୋଟରଙ୍କୁ ଆକୃଷ୍ଟ କରିବ ଏବଂ ଭୋଟରଙ୍କ ମୁଡ୍କୁ କ'ଣ ପରିବର୍ତ୍ତନ କରିବ ୟା ଉପରେ ସମସ୍ତଙ୍କ ନଜର ରହିବ। କାରଣ ଯେଉଁ କଥା ଆମେ ଅନେକ ସମୟରେ ଜାଣିଛେ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲୋକପ୍ରିୟ ନେତା, ଲୋକଙ୍କୁ ବହୁତ ଭଲ ପାଆନ୍ତି, ଲୋକଙ୍କ ସହିତ ବହୁତ ଭଲସେ ମିଶିଥାନ୍ତି, ୟାକୁ ନେଇକରି ବର୍ତ୍ତମାନ ବିଜେପି ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେତେବେଳେ ପ୍ରଚାର ମୈଦାନକୁ ଓହ୍ଲାଇଛି, କେନ୍ଦ୍ରମନ୍ତ୍ରୀଙ୍କ ଆସିବା ଫଳରେ ଲୋକମାନେ କେତେ ଦୂର ବିଜେପିକୁ ଗ୍ରହଣ କରୁଛନ୍ତି ଏବଂ ଲୋକମାନଙ୍କର ମୁଡ୍ କ'ଣ ରହିଛି ୟା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେହେତୁ ହେଭି ୱେଟ୍ ନେତାମାନଙ୍କ ମଧ୍ୟରେ ଏବଂ ଷ୍ଟାର ପ୍ରଚାରକ ଭାବରେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପିପିଲି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି ଏବଂ ବର୍ତ୍ତମାନ ସିଧାସଳଖ ରୋଡ୍ ଶୋ କରୁଛନ୍ତି, ଯେଉଁ ଦୃଶ୍ୟ ରହିଛି ଯେ କର୍ମୀମାନେ ମଧ୍ୟ ବର୍ତ୍ତମାନ ତାଙ୍କ ମନରେ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି ଯେ ପିପିଲି ନିର୍ବାଚନକୁ ନେଇକି ଯାହାର ଦୃଶ୍ୟ ରହିଛି ଆଶିତ ପଟ୍ଟନାୟକଙ୍କୁ ଜିତାଇବା ପାଇଁ ପ୍ରଚାରକୁ ଓହ୍ଲାଇଛନ୍ତି ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ସହିତ ରାଷ୍ଟ୍ରୀୟ ପ୍ରବକ୍ତା ସସ୍ମିତ ପାତ୍ର ମଧ୍ୟ ଅଛନ୍ତି। ଯେଉଁ ଦୃଶ୍ୟ ଆମେ ଦେଖୁଥିଲେ ଯେ ଗାଡ଼ିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସସ୍ମିତ ପାତ୍ର ଏବଂ
ରହିଛନ୍ତି ଯେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ସମସ୍ତେ ଉପସ୍ଥିତ ଅଛନ୍ତି ଯେଉଁମାନେ କର୍ମୀ ରହିଛନ୍ତି ସେମାନଙ୍କର ମଧ୍ୟ ଲମ୍ବା ଲାଇନ୍ ଲାଗିଛି କର୍ମୀମାନେ ମଧ୍ୟ ସାମିଲ ହୋଇଛନ୍ତି ଆଉ ବର୍ତ୍ତମାନ ରୋଡ୍ ଶୋ କରାଯାଉଛି ସନ୍ତୋଷଙ୍କ ପାଖକୁ ଫେରିବି ସନ୍ତୋଷ ଆଉ କ'ଣ ଚିତ୍ର ଆସୁଛି ଦେଖନ୍ତୁ ଯେଉଁ କଥା କୁହାଯାଉଥିଲା ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ରୋଡ୍ ଶୋକୁ ନେଇକି ଯେଉଁ ଅପେକ୍ଷା ଥିଲା ବିଜେପି କର୍ମୀମାନଙ୍କ ଭିତରେ କାହିଁକିନା ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବରେ ଲୋକପ୍ରିୟତା ହାସଲ କରୁଛନ୍ତି ଏବଂ ଲୋକଙ୍କ ସହିତ ମିଳାମିଶା କରିବା ଏବଂ ଏ ରୋଡ୍ ଶୋରେ ମଧ୍ୟ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି ଅର୍ଥାତ୍ ଲୋକଙ୍କଠୁ ଫୁଲମାଳ ନେବା ଏବଂ ସେମାନଙ୍କ କାନ୍ଧରେ ହାତ ପକାଇ କଥାବାର୍ତ୍ତା କରିବା ସେମାନଙ୍କର ଦୁଃଖ ସୁଖ ବୁଝିବା ରୋଡ୍ ଶୋରେ କିଭଳି ଭାବରେ ଲୋକଙ୍କୁ ଆକୃଷ୍ଟ କରାଯିବ ନିଜ ଯେ ଏଠି ବିଧାୟକ ପ୍ରାର୍ଥୀ ତାଙ୍କର ବିଜେପିର ଅଛନ୍ତି ଆଶ୍ରିତ ପଟ୍ଟନାୟକ ତାଙ୍କୁ ସାଙ୍ଗରେ ଧରି ଲୋକଙ୍କ ସମସ୍ୟା କଥା ବୁଝିବା ଏବଂ ନିର୍ବାଚନ ଜିତିଲେ କେଉଁ କେଉଁ କାମ ପିପିଲି ନିର୍ବାଚନ ଏବଂ ତେଲଙ୍ଗ ନିର୍ବାଚନ ମଣ୍ଡଳୀରେ ହୋଇପାରିନି ସେ ସମ୍ପର୍କରେ ଅବଗତ ହେବା ଏବଂ ଆଗକୁ କେଉଁ କେଉଁ ପ୍ରୋଜେକ୍ଟ ଦ୍ୱାରା ପିପିଲି ଡେଲାଙ୍ଗବାସୀଙ୍କ ପାଇଁ ସର୍ବାଙ୍ଗୀନ ଉନ୍ନତି କରିବା ଏହା ସମ୍ପର୍କରେ ଆଲୋଚନା କରୁଛନ୍ତି ଏବଂ ଏହା ସମ୍ପର୍କରେ ମଧ୍ୟ ବୁଝୁଛନ୍ତି ବିଶେଷ ଭାବରେ ଅନେକ ଦିନ ଧରି ଯେଉଁ 35 ବର୍ଷର କଥା କୁହାଯାଉଛି 35 ବର୍ଷ କଥା କୁହାଯାଉଛି ସେତିକି ଭିତରେ ଯେତିକି ଉନ୍ନତି ନ ହୋଇଛି ଯେତିକି ବିକାଶ ନ ହୋଇଛି ତାକୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖରେ ଏଜେଣ୍ଡା ରଖୁଛି ଯେ ସେ କ'ଣ କ'ଣ କରିବ ଏବଂ ଆଗକୁ ଲୋକଙ୍କ ପାଇଁ କେଉଁ ସାହାଯ୍ୟ ସହଯୋଗ ଯୋଗାଇ ଦେବ ଏ ସମ୍ପର୍କରେ ଲୋକଙ୍କ ପାଖରେ ରଖୁଛନ୍ତି ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଏବଂ ପିପୁଲ୍ ଫ୍ରେଣ୍ଡଲି ନେତା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେଉଁ ହିସାବରେ ଲୋକମାନେ ଗ୍ରହଣ କରୁଛନ୍ତି ସେଥିପାଇଁ ଆଜି ହୁଏତ ଏ ରୋଡ୍ ଶୋ ବିଜୁ ଜନତା ଦଳ ପାଇଁ ଟିକିଏ ଭାରି ପଡ଼ିପାରେ କାହିଁକିନା ହଜାର ହଜାର ସମର୍ଥକଙ୍କ ଗହଣରେ ଧର୍ମେନ୍ଦ୍ର ପ୍ରଧାନ ଆଜି ପିପିଲି ନିର୍ବାଚନ ମଣ୍ଡଳୀକୁ ଓହ୍ଲାଇଛନ୍ତି ଉପନିର୍ବାଚନ ପ୍ରଚାର କରିବା ପାଇଁ ଏବଂ ବିଶେଷ ଭାବରେ ଏ ଉପନିର୍ବାଚନ ପ୍ରଚାରର ଏହା ମହତ୍ତ୍ୱ ଅଛି ଯେ ଆଜି ପୁରା ପାଖାପାଖି ଅନେକ ପଞ୍ଚାୟତ ଏ ରୋଡ୍ ଶୋ କଭର କରିବ ଅର୍ଥାତ୍ ଲୋକଙ୍କୁ ଖୁବ୍ କମ୍ ସମୟରେ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଲୋକଙ୍କ କଥା ବୁଝିବା ଏବଂ ଯେଉଁ ଯେଉଁ ଲୋକମାନେ ଛକ ଛକରେ ଭେଟ ହେଉଛନ୍ତି ସେମାନଙ୍କ ସମ୍ପର୍କରେ ଅବଗତ ହେବା ସେମାନଙ୍କର ଦୁଃଖ ଶୁଣିବା ସେମାନଙ୍କର ସମସ୍ୟା ବୁଝିବା ଏ କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ଆଜି ରଖାଯାଇଛି ନିହାତି ଭାବରେ ଆମେ ଏକଥା କହିପାରିବା ଯେ ଯେହେତୁ ହେଭିୱେଟ୍ ଏବଂ ରୋଡ୍ ଶୋ କୁ ଦେଖିଲେ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି ପ୍ରଚାରରେ ଯୋଗ ଦେବା ଇଏ ସବୁକୁ ଦେଖିଲେ ବିଜେଡି କର୍ମୀଙ୍କ ଭିତରେ କୋଉଠି ନା କୋଉଠି ଚମକା ବା ହାରିବାର ଆଶଙ୍କା ଦେଖାଯାଉଛି କି ଦେଖନ୍ତୁ ନିଶ୍ଚିତ ଭାବେ ଯେହେତୁ ମୁଖ୍ୟମନ୍ତ୍ରୀ ପିପିଲିକୁ ଆସିପାରିନାହାନ୍ତି ଅର୍ଥାତ୍ ଭର୍ଚୁଆଲ୍ ରାଲିରେ ଲୋକଙ୍କୁ ଗୋଟିଏ ସଭା କରି ସେ ତାଙ୍କର ଅଭିଭାଷଣ ରଖିଛନ୍ତି କିନ୍ତୁ ଏ ରୋଡ୍ ଶୋ ଲୋକଙ୍କ ପାଖରେ ବିଜେପିର ନେତା ଯିଏ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ସେ ଲୋକଙ୍କ ପାଖରେ ସିଧାସଳଖ ପହଞ୍ଚୁଛନ୍ତି ଏବଂ ଲୋକଙ୍କ ସମସ୍ୟା ବୁଝୁଛନ୍ତି ଭର୍ଚୁଆଲ୍ ରାଲିଠୁ ବୋଧ ହୁଏ ଏ ରୋଡ୍ ମ୍ୟାପ୍ ସେତିକି ଭାରି କରିବ ବିଜୁ ଜନତା ଦଳ ପ୍ରତି ଯେଉଁଠି ଜନପ୍ରିୟ ନେତା ଆଜି ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି ଏବଂ